କହିଲି ମୋ ଆଗରେ ନଣନ୍ଦ ବସିଛନ୍ତି ତ ଆଗେ ନଣନ୍ଦ ନଣନ୍ଦ ଏକ ନମ୍ବର ଚାଉଳଟା ଚଣ୍ଡୀଟା ଯଦି କଣ କରୁଛି କେଉଁ ନା ଧୋଇଯିବ ନା ସିଏ ତାଙ୍କ ମାଆଙ୍କୁ କହିବେ ଭାଇକି କହିବେ ଆମ ପେଟ୍ରୋଲ କେସ୍ ଆଉ ଅଧିକ ଆଉ ତମ ଆମ ଗେରସ୍ତ ତାଙ୍କ ଭୋଟ କଥା ଏକା ଚାଲୁଛି ନାଇଁ ଆଜିକା ଦିନରେ ପଠେଇବା ଏ ମା ପଠେଇବୁ କାରଣ ଗୋଟେ ଆଡ଼େ ମା ଗୋଟେ ଆଡ଼େ ଭଉଣୀ ଜଗିଦେଲେ ମୁଁ କାହାକୁ ନେଇ ପଠେଇବି ଏବେ ଚଳିଲେ ଓନା ଏବେ ମୁଁ ଅଣ୍ଡା କାଟିଦେବି ବୋଲେ ଯାଇ ଭଉଣୀ ଶିଖେଇଦେବୁ ଶିଖେଇଦେବ ତମେ କେମିତି ଦୁର୍ବଳ ହବ ତମକୁ ଅତ୍ୟାଚାର କରି ଚାଲିବ ଆଉ କ'ଣ କରିବି ମୋତେ ବାପା ମା ଭାଇ ଭଉଣୀ ଛାଡ଼ିକି ଆମ ଘରକୁ ଆଇଲେ ଆମେ ଛାଡ଼ୁନାହାନ୍ତି ତା ଘରକୁ ଆଉ ହଁ ଲ ତତେ କିଏ ଛାଡୁନି ନଥିଆ କଥା ଗୁଡାକ କହୁଛୁ ହଉ ହଉ ଯେତେ ଯାହା କହିଛୁ କହୁଥାଲ ବୋଉ ପିଲା ଦେଖିବୁ ଯାଇକି ମୁଁ ଘର ଭିତରେ କ'ଣ ନିଆଁ ଲଗଉଛି ନମ୍ବରକୁ ଫୋନ୍ କର ରହିଲା କ'ଣ ଦିଅ ମା କ'ଣ ହେଲେ ମୁଁ ବଞ୍ଚି ନହେଲେ ପେଟ୍ରୋଲ ପକେଇ ମୋତେ ମାରିଦେବି ସନ୍ଧ୍ୟାରେ ବିବାହ କରି ନେଇଯିବେ କ'ଣ କରିବି ମୋ ମା ତ ଗରିବ ଲୋକ ନା ଯୌତୁକ କିଛି ଆଣିନି ହେଲେ ଖାଲି ଆସିଛି ଆଉ ପଛକୁ ଯିବାକୁ ମୋତେ ଦେଉନାହାନ୍ତି ମା ହେଲେ କ'ଣ କରିବି ସେଇଥିପାଇଁ ଆଜିକା ଦିନରେ ତ ଚାକରାଣୀରେ ରଖିଲେ 5,000 ଟଙ୍କା ଖାଇବା ପିଇବା ସବୁ ଫ୍ରି ବର୍ଷକୁ 2 ଖଣ୍ଡ ଶାଢ଼ୀ ଏଗୁଡ଼ା ସବୁ ଆଉ ତାଙ୍କୁ ତ ସହଜରେ ଗୋଟେ ତମେ ତ ସକାଳୁ ଉଠିଲାଠୁ ରାତି ପର୍ଯ୍ୟନ୍ତ କାମ କରିବ ଆସିବ ଆଇଲେ ଯଦି ତମେ ସେମିତି ଅତ୍ୟାଚାର କାମ କରୁଛ ଆଲୋ ଏ ଘର ଭାଙ୍ଗି ସବୁ କଥା ଗୁଡାକ ମୋ ବୋଉ ପିଲା ସହିତ କଥା ହଉଛୁ ମୋ ଘରଟାକୁ କ'ଣ ଭାଙ୍ଗି ଚୁରୁମାର କରିଦେବୁ ନା କ'ଣ ନା ଇଏ ଯାଇକି ସବୁ କହିଦେବା ଏ ଯାଇକି ସବୁ କହିଦେବେ ମୋ ଶାଶୁ ନା ଯାହା ବାପା ମା ପୁଅ 2 ଜଣ ହେଇଯିବେ ମୋତେ ମନ ଇଚ୍ଛା କହିବେ ଆଲୋ ଆଲୋ ବିଲେଇ ମୁଇଁ ତୋର ମୁହଁରେ କଳା ଲଗେଇଦେବି ତତେ ପେଟ୍ରୋଲ ଲଗେଇ ପୁଡ଼ିବି ତାପରେ ଦେଖିବୁ ମୋର ଭୁଲ ହେଇଛି ନାନୀ ମୋତେ କ୍ଷମା କରିଦିଅ ମୁଁ ଆଉ କେବେ କହିବିନି ରଖିଦିଅ ନାନୀ ତମ ଗୋଡ଼ ଧରିଛି